ଏବାକୁ କମାଣ୍ଡ ଦିଏ। ଏହି ସ୍ୱୟଂଚାଳିତ ଲୁପ୍ ଯୋଗୁଁ ହିଁ ଆମ ଶରୀରର ଭାରସାମ୍ୟ ଠିକ୍ ରହେ। ଏହା ଏକଦମ ପରଫେକ୍ଟ। ତେଣୁ ପରବର୍ତ୍ତୀ ଥର ଯେତେବେଳେ କାହା ହାତ ଗରମ ଜିନିଷରେ ବାଜିଲେ ସେ ତୁରନ୍ତ ହାତ ଟାଣି ନିଏ, କିମ୍ବା ଘରର କୌଣସି ଗଛ ଝରକା ଆଲୋକ ଆଡ଼କୁ ନଇଯାଏ, ସେତେବେଳେ ଟିକେ ଭାବିବାକୁ ପଡ଼ିବ ଯେ ଏହା ପଛରେ ଲକ୍ଷ ଲକ୍ଷ ଅଦୃଶ୍ୟ ବିଦ୍ୟୁତ୍ ଏବଂ ରାସାୟନିକ ସଂକେତ ମିଳିମିଶି କେତେ ସୁନ୍ଦର କାମ କରୁଛନ୍ତି। ଆମ ଭିତରେ ଏବଂ ବାହାର ପ୍ରକୃତିରେ ଚାଲିଥିବା ଏହି ଯୋଗାଯୋଗ ବିନା ଗୋଟିଏ ଦିନ ମଧ୍ୟ ଚଳିବା ଅସମ୍ଭବ। ସତରେ ଆମ ଜୀବବିଜ୍ଞାନର ଏହି କଣ୍ଟ୍ରୋଲ ଆଉ କୋର୍ଡିନେସନ କେତେ ଚମତ୍କାର ନୁହେଁ କି? ଆଶା କରୁଛୁ ଆଜିର ଏହି ଏକ୍ସପ୍ଲେନରରୁ ବହୁତ କିଛି ନୂଆ ଜାଣିବାର ସୁଯୋଗ ମିଳିଥିବ। ବର୍ତ୍ତମାନ ପାଇଁ ବିଦାୟ।